ସାରସ୍ୱତ ସମାଜ ପକ୍ଷରୁ କବିତା ପାଠ ଉତ୍ସବ ଓ ଆଲୋଚନା ଚକ୍ର ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ସାରସ୍ୱତ ସମାଜ ପକ୍ଷରୁ ଏକ କବିତା ପାଠ ଉତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ କବି ଓ କବୟିତ୍ରୀମାନେ ଯୋଗଦେଇ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ବିଶେଷ ଭାବେ ଆମ ଓଡ଼ିଶାର ସୁନାମଧନ୍ୟା କବୟିତ୍ରୀ ସନ୍ଧ୍ୟାରାଣୀ ପରିଜା ତାଙ୍କର କବିତା ପାଠ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। ତମେ ପୁଣ୍ୟ ତୀର୍ଥରେ ପ୍ରକୃତି କଳରେ କାମନା ଆଶାୟୀ ଭକ୍ତ ମୋ ବାପିଟିଏ କର ଆଦୃଶ୍ୟ ବୃଦ୍ଧିରେ ମୁକ୍ତି ଖୋଜିବା ପ୍ରଶ୍ନ ତମେ କାମନା କାହାଣୀ ଅନଙ୍କ ତୀରରେ ତମେ କାମନା କାହାଣୀ ଅନଙ୍କ ତୀରରେ ମୋ ଗାଁକୁ ଯେବେ ଛୁଅ ମୋ ପ୍ରାପ୍ତିକୁ ଅନିଶା ଉଠା କାଠି ଶୁଏ ମାଧୁ ଖାଏ ମୋର ଦେହ ମୋ ପ୍ରାପ୍ତିକୁ ଅନିଶା ଉଠା କାଠି ଶୁଏ ମାଧୁ ଖାଏ ମୋର ଦେହ ତମେ ମନ୍ଦ ମନ୍ଦ ହସ ବସନ୍ତ ମରୁତ ତମେ ମନ୍ଦ ମନ୍ଦ ହସ ବସନ୍ତ ମରୁତ କହିବେ ଛୁଆଁ ନିଶା ମୋ ଖସା ପତ୍ର ତଳେ ଆଶା ସ୍ୱପ୍ନଟିଏ ମୋ ଖସା ପତ୍ର ତଳେ ଆଶା ସ୍ୱପ୍ନଟିଏ ପ୍ରେମର ମଧୁର ଭାଷା ପ୍ରେମର ମଧୁର ଭାଷା ତମେ ମଧୁର ଛନ୍ଦର ପିଆଲରେ ଭତୁଆଲା ନିଶାଟିଏ ମୋ ବିରହ ବିଧୁରା ସତରେ ଆତୁରା ନିଶି ଶେଷେ ହାରିଯାଏ ମୋ ବିରହ ବିଧୁରା ସତରେ ଆତୁରା ନିଶି ଶେଷେ ହାରିଯାଏ ତମେ ଆଉ ମୁଁ ଦୁଇ ଜଣ ସିନା ବହୁ ଥାଏ ଏକ ଭାବ ତମେ ଆଉ ମୁଁ ଦୁଇ ଜଣ ସିନା ବହୁ ଥାଏ ଏକ ଭାବ ବିରହ ମିଳନ ଲାଗି ରହିଛି ନା ପ୍ରେମଟି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ନ୍ୟୁଜ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।